নমস্কার আজ গুরুদিবসে মোটর প্রিয় গাছিক তরুণকাঁতি মিশ্র গোটে গল্প যার না হল আবদ্ধ পড়া যাওয়াছি আশা করছি আপনার গল্পটি ভাল লাগবে কেজা কী আজ গুরুদিবসে মোটর গল্পটি বহু মনে পড়ল তো মু ভাবলি আপনার সহ এটা সেয়ার করি আশা করছি আপনার ভাল লাগবে কমিটি লাগিলা মতামত দেবে ଥାନା ଇନଚାର୍ଜ ହୋଇ ଯୋଗଦେବାର ସପ୍ତାହେ ପରେ ମୋର ସେହି ଲୋକଟି ସହିତ ଦେଖା ହୋଇଥିଲା ଲୋକଟିର ଦୁର୍ବଳ ଶ୍ରେଣୀର ମୁହଁଟିରେ କିଛି ବିଶେଷତ୍ୱ ନଥିଲା କେବଳ ଆଖି ଦୁଇଟିକୁ ବାଦ୍ ଦେଲେ ପାହାନ୍ତା ପହରକୁ ମୁଁ ପାଖ ଗାଁରୁ ଫେରୁଥିଲି ଗୋଟିଏ ରାତି ଅଧିଆ ଗଣ୍ଡଗୋଳର ସମାଧାନ କରି ଲୋକଟି ସହିତ ମୋର ଭେଟ ହୋଇଗଲା ତାଳ ଓ ଖଜୁର ଜୀବନର ଅନ୍ଧାଳିଆ ଗଳି ବାଟ ଭିତରେ ମୋତେ ଦେଖି ସେ ଟିକିଏ ଚମକି ପଡ଼ିଲା ମୁଁ ବି ଆଶ୍ଚର୍ଯ୍ୟ ହୋଇଗଲି ସେ ମୋତେ ଚିହ୍ନି ନଥିଲା ଆଗରୁ ହୁଏତ ଦେଖିବି ନଥିଲା ସେ ଟିକିଏ ଆଡ଼େଇ ଠିଆ ହୋଇଗଲା ମୁଁ ତାକୁ ପଚାରିଲି କୁଆଡ଼େ ବାହାଚ ସେ କିଛି କହିଲା ନାହିଁ ମୁଁ ତା ହାତକୁ ଚାହିଁଲି ସେ ହାତରେ ଧରିଥିଲା ଗୋଟିଏ ଟିଫିନ୍ ବାକ୍ସ ଲିଭିଯାଇଥିବା ଲଣ୍ଠନ ଓ ଖଣ୍ଡିଏ ବହି ଲୋକଟି ନିରୁତ୍ତର ରହିଲା ଯେମିତି ପ୍ରଶ୍ନଟି ତା' ପାଇଁ ଉଦ୍ଦିଷ୍ଟ ନୁହେଁ ରାତି ଅନିଦ୍ରା ହୋଇ ମୋତେ ଭାରି କ୍ଳାନ୍ତ ଲାଗୁଥିଲା ମୁଁ କିଛି ନ କହି ମୋ ବାଟରେ ଚାଲିଗଲି ଲୋକଟି ସହିତ ମୋର ପୁଣି ଦେଖା ହୋଇଥିଲା ରାତି ନଅଟାରେ ଗାଁ ସେ ପାଖ ଶ୍ମଶାନ ରାସ୍ତାରେ ଶ୍ମଶାନ ସାପାଖେ ଆଉ କିଛି ନାହିଁ ଖାଲି ଜଙ୍ଗଲ ରାସ୍ତା ଓ ପଙ୍କ ପୋଖରୀ କୁଆଡ଼େ ଯାଉଛ ଲୋକଟି ଏଥର ବି କିଛି ଉତ୍ତର ଦେଲା ନାହିଁ ମଇଳା ଲଣ୍ଠନ ଆଲୁଅରେ ବାଟ ଦେଖି ଦେଖି ଆଗକୁ ଯିବାକୁ ଲାଗିଲା ତା ହାତରେ ଥିଲା ସେହି ଆଲୁମିନିୟମ୍ ଟିଫିନ୍ ବାକ୍ସ ଓ ବହି ଖଣ୍ଡେ ରାତି ଅନ୍ଧାରରେ ଏ ବାଟେ କେହି ଯିବା କଥା ନୁହେଁ ଏ ବାଟେ ହୁଏତ ଗୋବିନ୍ଦପୁର ହାଟରୁ କମ୍ ସମୟ ଲାଗେ କିମ୍ବା ପ୍ରାଇମେରୀ ସ୍କୁଲକୁ ଯିବାକୁ ପାଖ ପଡ଼େ କିନ୍ତୁ ଲୋକ ଏ ବାଟ ଦେଇ ପ୍ରାୟ ଯାଆନ୍ତି ନାହିଁ ଲୋକଟି ଧୀରେ ଧୀରେ ଶ୍ମଶାନକଡ଼ ଶିମୁଳି ଗଛ ଉହାଡ଼ରେ ଅଦୃଶ୍ୟ ହୋଇଗଲା ଛାଇଟିଏ ପରି କିଛି ଦିନ ପରେ ଜାଣିଲି ଲୋକଟି କଥା କହେ ନାହିଁ କଥା ସେ କହିନାହିଁ ଅନେକ ଦିନ ଧରି ଶରଧାପୁର ଗ୍ରାମଟି ଏତେ ବଡ଼ ନୁହେଁ ଆଗରୁ ଏଠି ଗୋଟିଏ ଆଉଟ୍ପୋଷ୍ଟ ଥିଲା ଗତବର୍ଷ ଥାନାରେ ପରିଣତ ହୋଇଛି କ୍ୱାର୍ଟର କି ଅଫିସ୍ ଘର କିଛି ନାହିଁ ପଞ୍ଚାୟତ ବାଲାଏ ଅଫିସ୍ ପାଇଁ କିଛି ଜାଗା ଛାଡ଼ିଦେଇଛନ୍ତି ଗାଁ ଚାରିପାଖେ ପାହାଡ଼ ଜଙ୍ଗଲ ଖରାଦିନେ ଶୁଖିଯାଉଥିବା ନଦୀ ପ୍ରମୋସନ୍ ପାଇ ଆସିଥିଲି ଏଣୁ ସନ୍ତୁଷ୍ଟ ଥିଲି ହାକିମ୍ ବି କଥା ଦେଇଥିଲେ ଏଠି ବର୍ଷେ ଖଣ୍ଡେ ରହିଲା ପରେ ଭଲ ଜାଗା ଦେଖି ରଖିଦେବେ ଛୋଟ ଗାଁଟି ଭିତରେ ପୋଷ୍ଟ ଅଫିସ୍ ଆର୍ଆଇ ଅଫିସ୍ ଜଙ୍ଗଲ ବିଭାଗର ଦଦରା ଡାକବଙ୍ଗଳା ମୋତେ ଡାକବଙ୍ଗଳାରେ ରୁମ୍ଟିଏ ମିଳିଥିଲା ଅସ୍ଥାୟୀ ଭାବେ ରହିବା ପାଇଁ ସେହି ଡାକ ବଙ୍ଗଳାର ବାରଣ୍ଡାରେ ବସି ମୁଁ ଦିନେ ବଡ଼ି ସଖାଳୁ ଚା' ପିଉଛି ସେ ଲୋକଟିକୁ ଦେଖିଲି ରାସ୍ତାରେ ଚୁପଚାପ୍ ସେ ଚାଲୁଥିଲା କୁଆଡ଼କୁ ନ ଚାହିଁ ଲୋକଟି ହାତରେ କଳା ପଡ଼ିଯାଇଥିବା ଲଣ୍ଠନ ଟିଫିନ୍ ଡବା ଓ ବହି ଖଣ୍ଡିଏ ଲୋକଟାର ହାତରୁ ଠକ୍କରି ବହିକି ବହିଟି ଖସିପଡ଼ିଲା ସେ କିନ୍ତୁ ସେମିତି ଚାଲିବାକୁ ଲାଗିଲା ଅନ୍ୟ ମନସ୍କ ଭାବରେ କୁଆଡ଼କୁ ନ ଚାହିଁ ତୁମ ବହିଟା ଖସିପଡ଼ିଲା ମୁଁ ପଛରୁ ଡାକିଲି ସେ ମୁହଁ ଫେରାଇ ମୋତେ ଦେଖିଲା ତାପରେ ତଳେ ପଡ଼ିଥିବା ବହିକୁ ସେ ନଈ ପଡ଼ି ବହିଟି ଉଠାଇ ନେଲା କି ବହି ସେଇଟା ମୁଁ ପଚାରିଲି ନିରବରେ ବିନୀତ ଛାତ୍ର ପରି ସେ ବହିଟି ଦେଖାଇ ଦେଲା ଖଣ୍ଡେ ଗଣିତ ବହି ଆଉ କିଛି ନ କହି ଲୋକଟି ଚାଲିଗଲା ତା ବାଟରେ ମୋତେ ଆଉ କପି ଚା' ଢାଳି ଦେବାକୁ ଆସିଥିବା ବୋଲାହା ପିଲାଟି କହିଲା ସେ ବୁଢ଼ା କାହାକୁ କିଛି କଥା କୁହେ ନାହିଁ କାହିଁକି ତା ମନ ସେତେବେଳେ ଆପଣ ଯଦି ଏଠି ଥାଆନ୍ତେ ସିଧା ତାକୁ ନେଇ ଜେଲ୍ରେ ଠୁକି ଦେଇଥାନ୍ତେ ମୁଁ ପୁଣି ପଚାରିଲି କାହିଁକି ସବୁ କଥା ହାବିଲଦାର ବାବୁ କହିବେ ନାହିଁ ସିଏ ତ ବହୁତ ପରେ ଆସିଲେ ସରପଞ୍ଚ ବାବୁକୁ ସବୁ ଠିକ୍ ଠିକ୍ ଜଣା ପଞ୍ଚୁ ବାବୁ ସରପଞ୍ଚ ନିଜ ଆଡ଼ୁ ସେ କଥା କହିଲେ ଦିନକ ପରେ ନିଶାରିବା ନିବାରଣ ଉପରେ ପଞ୍ଚାୟତ ଗୋଟିଏ ସଭା କରିଥିଲେ ଗାନ୍ଧୀ ଜୟନ୍ତୀ ଦିନ ମୋତେ ଡାକିଥିଲେ କହିଥିଲେ ଆପଣଙ୍କୁ ଛାଡ଼ି ଏ ମିଟିଂ କରିବାର କିଛି ଅର୍ଥ ନାହିଁ ମୁଁ ଯାଇଥିଲି ପ୍ରାଇମେରୀ ସ୍କୁଲର ବାରଣ୍ଡାରେ ସଭା ବସିଥିଲା ସଭା ସରିବା ପରେ ଚା' ପିଇବୁ ମୁଁ ପଞ୍ଚବାବୁଙ୍କୁ କହିଥିଲି ସ୍କୁଲ ଘର କରିବାକୁ କ'ଣ ଆଉ କେଉଁଠି ଜାଗା ମିଳିଲା ନାହିଁ ଗାଁ ଭିତରେ ଏତେ ଜାଗା ପଡ଼ିଛି ସବୁ ସେଇ ରାଜନୀତି ଆଜ୍ଞା କାହାକୁ ଆଉ କ'ଣ କହିବା ସରପଞ୍ଚ କହିଲେ ପ୍ଲେଟ୍ରେ ଚାଳି ପିଉ ପିଉ ନରଣଗଡ଼ ବାଲାଏ କହିଲେ ତାଙ୍କ ଗାଁରେ ସ୍କୁଲ ହେବ ଗୋବିନ୍ଦପୁର ବାଲାଏ କହିଲେ ତାଙ୍କ ଗାଁରେ ସ୍କୁଲ ହେବ ଆଉ ଆମ ଗାଁ ଲୋକେ ବି ଛାଡ଼ିଲେ ନାହିଁ ଭାରି ଯୁକ୍ତିତର୍କ ହେଲା ମିଟିଂରେ ଶେଷକୁ ଜିଲ୍ଲାପାଳ ସାର୍ ଛିଙ୍କି ଯାଇ ତହସିଲଦାର ହାତରୁ ମ୍ୟାପ୍ ଖଣ୍ଡିକ ଛଡ଼ାଇ ନେଲେ ନାଲି କଲମରେ ଗୋଟିଏ ଚିହ୍ନ ଦେଇ ଦେଇ କହିଲେ ସ୍କୁଲ ଘର ଏଇଠି ହେବ ସ୍କୁଲ ଘରଟି ଏବେ ଛିଡ଼ା ହୋଇଛି ତିନିଟି ଗାଁର ଠିକ୍ ମଝିରେ ଜାମିତିକ କେନ୍ଦ୍ରବିନ୍ଦୁ ଉପରେ ଅପନ୍ତରା ଭୂଇଁରେ ଏ ପାଖରେ ବୁଦାବୁଦା ଜଙ୍ଗଲ ସେ ପାଖେ ଶ୍ମଶାନ ଏହି ମୁହଁସଞ୍ଜ ଅନ୍ଧାର ଭିତରେ ବି ଚାରିଆଡ଼େ ଦିଶୁଛି ନିଃସଙ୍ଗ ପରିତ୍ୟକ୍ତ ଚା' ପ୍ଲେଟ୍ ଓଠପାକୁ ନେଇ ମୁହଁ ଫେରାଇ ନେଲେ ପଞ୍ଚୁବାବୁ ବିମର୍ଶ ସ୍ୱରରେ କହିଲେ ସ୍କୁଲ ଘରଟା ଏଇଠି ନଥିଲେ ସେଦିନର ସେହି ଘଟଣାଟା ଘଟି ନଥାନ୍ତା କେଉଁ ଘଟଣା ଆପଣ ଦେଖିଥିବେ ତ ତାଙ୍କୁ ସାଧୁ ପଣ୍ଡିତଙ୍କୁ କହିଥିଲି ସାଧୁ ପଣ୍ଡିତ ବୋଲି ମୁଁ କାହାରିକୁ ଜାଣିନାହିଁ ଆପଣ ଆଜ୍ଞା ଦେଖି ନାହାନ୍ତି ସବୁଦିନ ସକାଳେ ସଞ୍ଜରେ ଏଇ ବାଟେ ଯାଆନ୍ତି হাতের ধর থাকি খন্ডে গণিত বহ গোটে লঠন হ্যাঁ দেখিছি তো লোকটা পগল না কমিটি ভাববে দূরর খস খস শব্দ শুভা চড়াই মানে গছ করধার ভিতরে ফটফটে হলে সেই ভালুটা কি কোণ মজে মজে ভারি উৎপাত করে চালুন স্যার ফেরবা আপনার ডিন খাইব টাইম হয়ে গেল সেদিন নুহে পরদিন বোলহ করতে পিলাটি পচারা স্যার আপনার ভূত দেখছেন মানে শত শতিকা ভূত ସେତେବେଳେ ରାତି ଏଗାରଟା କଙ୍କଡ଼ା ପଟିରେ ଗୋଟିଏ ଚୋରି କେସ୍ ତଦନ୍ତ କରି ଫେରିଥାଏ ଭାରି ଥକା ଲାଗୁଥିଲା କ'ଣଟିଏ ଖାଇଦେଇ ଶୋଇପଡ଼ିବା କଥା ଏଇ ଡାକ ବଙ୍ଗଳାରେ ଗୋଟିଏ ଭୂତ ରହୁଥିଲା ବହୁତ ବର୍ଷ ତଳେ ଏବେ ତ ବୁଢ଼ା ହୋଇଗଲାଣି ଆଉ ବାହାରୁ ନାହିଁ କିନ୍ତୁ ଗାଁ ସେ ମୁଣ୍ଡ ସ୍କୁଲ ଘରେ ପିଲା ଭୂତଟିଏ ଅଛି ଦିନେ ଦିନେ ରାତିରେ ଭାରି କାନ୍ଦେ ସାରା ରାତି କାନ୍ଦୁଥାଏ ମୁଁ ଏ ଆଲୋଚନାରେ ଭାଗ ନେବାକୁ ଆଗ୍ରହୀ ନଥିଲି ଛକଟି ଖୁବ୍ କପଡ଼ା ଟୋକା କଥା କହିକି ରାତି ପୁହାାଇ ଦେବ ସେ ବାସନ ଉଠାଇ ଚାଲିଗଲା ଚୋରି ମାମଲାରୁ ଜାତିଆଣ କନ୍ଦଳ ଦୁଇ ଗାଁ ଭିତରେ ମୋତେ ଚାରିଦିନ ବ୍ୟସ୍ତ ରହିବାକୁ ପଡ଼ିଲା କଙ୍କଡ଼ାପଟରେ କଟିଗଲା ଦୁଇଟା ରାତି କାଲି ସେ ଆସିଥିଲା ରାତିରେ ଆରାମ କରି ଶୋଇଥିଲା ରାତି ଯାକ ଆପଣଙ୍କ ଗଧି ଚୌକିରେ ଛକଡ଼ି କହିଲା ମୁଁ ଡାକମଙ୍ଗଳାକୁ ଫେରିବା ପରେ କିଏ ସେଇ ବୁଢ଼ାବୁ ତ ହେଡ଼୍ ସାର୍ ଟିକେ ଲାଜେଇ ଗଲା ଛକଡ଼ି ମୋ ପରିହାସରେ କହିଲା ମୁଁ ସାର୍ ସେଇ ଅଲକ୍ଷଣୀ କାଳୀ ବିଲେଇଟା କଥା କହୁଥିଲି ସବୁଦିନ ସେ ଓର ଉଣ୍ଡି ବସିଥିବ কেমিতি যাই কি আপনার গদি উপরে বসি পড়ি নই চৌকিটা উপরে তার লোভ ঝুঁক জাঁ নাই যে সেটা গোটে পুলিশ আকিমর চৌকি গোটে বুলেটরে ফাঁ মু খাই বসলি সে পুঁ আরভ কলা কালীঠু সে পোড়া মুই কতবে যাই শুছি মতো নাই। আজ সঞ্জুর যেমি কবাট খোলি কুদিত পড়লা মো উপরক গর্জন করে মোটমোট আখিরে যেমি মতো জিওতা খাইয সত্য যেমি মু ভিতরে বন্ধ করে দিয়ে ଏହି ଖାଲି ଡାକବଙ୍ଗଳା ଭିତରେ ଛକଟିର ତିନିଟି ସହଚର ଗୋଟିଏ ନେଉଳ ଗୋଟିଏ କାଳିବିଲେଇ ଓ ଗୋଟିଏ ପକେଟ୍ ଟ୍ରାଞ୍ଜିଷ୍ଟର ବିଲେଇ ସହିତ ତାର ବନ୍ଧୁତ୍ୱ ସେତେ ଶାନ୍ତିପୂର୍ଣ୍ଣ ନୁହେଁ କହିଲି ଜହ୍ନି ଚର୍ଚ୍ଚଟା ଭାରି ଭଲ ହୋଇଛି କାଙ୍କଡ଼ ବି ମିଳିଲେଣି ହାଟରେ ଏଠି କେନ୍ଦୁ ମିଳିଲେ ପରା ଗାଲରେ ହାତ ଦେଇ ବସିଥିଲା ଛକଟି କ'ଣ ଭାବି ଭାବିକା କହିଲା ଯଦି ଚବିଶ ଘଣ୍ଟା ରୁମ୍ ଭିତରେ ଅଟକି ରହି ବିଲେଇଟା ଏମିତି ଛଟଫଟ ହୋଇଯାଉଛି ପାଗଳ ହୋଇଯାଉଛି ତେବେ ଭାବନ୍ତୁ ତ ସାର୍ ଦୁଇ ମାସ ଗୋଟିଏ ରୁମ୍ ଭିତରେ ତାଲା ପଡ଼ି ରହିଲେ କି କଷ୍ଟ ହୋଇଥିବ ସେ ପିଲାଟିର କି ସାଙ୍ଘାତିକ କଷ୍ଟ ଛକଟିର କଥା ମୋତେ ଅବଦ୍ଧ ମନେ ହେଲା ମୋ ଅଇଁଠା ଭାତ ଖାଇବାକୁ ଅପେକ୍ଷା କରିଥିବା କଳାବିଲେଇଟି ଗୋଟିଏ ଅସରୀରୀ ଆତ୍ମା ଭଳି ଚାଲିଗଲା ବାରଣ୍ଡାର ଅନ୍ଧାର ଭିତରେ ସେହି ଅନ୍ଧାର ଭିତରକୁ ଚାହିଁ ଛକଡ଼ି ଚେଷ୍ଟା କଲା କିଛି ଖୋଜି ଦେଖିବାକୁ କିଛି ଅସ୍ପଷ୍ଟ ସ୍ୱର ଶୁଣିବାକୁ କହିଲା ମୋତେ ଲାଗେ ପିଲାଟି ସେଇଠି ବସି କାନ୍ଦୁଛି ଏକୁଟିଆ ଅନ୍ଧାର ଭିତରେ ସାରା ରାତି ସେ ମୋଠୁ ଦୁଇ ବର୍ଷ ସାନ ଥିଲା ପଢ଼ୁଥିଲା ତୃତୀୟ ଶ୍ରେଣୀରେ ସେ ମରିଗଲା ତାକୁ ସେମାନେ ମାରିଦେଲେ ପୁରା ବୃତ୍ତାନ୍ତଟି ସେ ମୋତେ କହିଥିଲା ସେଇ ରାତିରେ ସେ ଏମିତି ଏକ କାହାଣୀ ଯାହା ରାତିର ନିଦ ହଜାଇଦେବ ତା ପରଦିନ କଙ୍କଡ଼ା ପଟିରୁ ମୋ ଫେରିଲା ବେଳକୁ ସଞ୍ଜ ହୋଇସାରିଥିଲା ବାଟରେ ସେହି ପ୍ରାଇମେରୀ ସ୍କୁଲ ସେହି ନିର୍ଜନତା ସେହି ଅନ୍ଧାର ସାତ ବର୍ଷ ତଳେ ଏହି ସ୍କୁଲ ଭିତରୁ ଶୁଭୁଥିଲା ବିକଳ କାନ୍ଦର ସ୍ୱର ଗୋଟିଏ ସାତ ବର୍ଷ ପିଲାର କେହି ଶୁଣିପାରିଲେନି ସେହି କାନ୍ଦ ସେହି କୁହ ସାଧୁ ପଣ୍ଡିତେ ପାଠରେ ଯେମିତି ପ୍ରବୀଣ ଶୃଙ୍ଖଳାରେ ସେମିତି କଠୋର ତୃତୀୟ ଶ୍ରେଣୀର ପିଲାଟିଏ ମିଶାଣ ଫଟାଣ ଜାଣିବ ନାହିଁ ସାତକ ପଣିକିଆ ମୁଖସ୍ଥ ଦେଇପାରିବ ନାହିଁ ଏ କେମିତି କଥା ପିଲାଟି ଭାରି ଦୁଷ୍ଟ ପଡ଼ିଆରେ ଧାଉଥିବ ପ୍ରଜାପତି ପଛରେ ପାଗଳଙ୍କ ପରି ଏଣୁ ତେଣୁ ଛବି ଆଙ୍କି ପକାଉଥିବ ଗଣିତ ଖାତା ଓ କାଗଜ ଚେରି ଝରକାଶ ପାଖରେ ଏଣ୍ଡୁଅ କି ଗୁଣ୍ଡିଚିଚାକୁ ଅନେଇଥିବ ପାଠ ନ ଶୁଣି ଏସବୁ ତ ଆଦୌ ଭଲ ଲକ୍ଷଣ ନୁହଁ ଖରା ଛୁଟି ଆଗଦିନ ପର୍ଯ୍ୟନ୍ତ ଏତେ କରି ଶିଖାଇବା ସତ୍ତ୍ୱେ ସାତକ ପଣିକିଆ ଠିକ୍ ଠିକ୍ ମୁଖସ୍ଥ ଦେଇନପାରିବା ଅପରାଧରେ ତାକୁ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଲେ ପଣ୍ଡିତ ମହାଶୟ ଚାରିଟା ବେଳେ ଲମ୍ବା ଦୁଇମାସ ପାଇଁ ସ୍କୁଲ୍ ଛୁଟି ହେବା ଦିନ ଘୋଷଣା କଲେ ବରଜ ଆଜି ସ୍କୁଲରେ ଡିଟେଲ ରହିବ ତିନିରୁ ସାତକ ଯାଇ ପଣିକିଆ ଦଶଥର ଲେଖିବ ତା ସାଙ୍ଗରେ ମିଶ୍ରଣ ଫଣ୍ଡାଣ ପଚିଶ ଖଣ୍ଡ ସ୍କୁଲ ପିଅନ ଖୁସିରାମ ପାଇଁ ନିର୍ଦ୍ଦେଶ ରହିଲା ସେ ଯେମିତି ଜଗି ବସି ଦେଖୁଥାଏ ସଞ୍ଜ ଠିକ୍ ଛଅଟା ହେଲା ପରେ ବରଜ ଘରକୁ ଯିବ ତାପରେ ତାଲା ପଡ଼ିବ ସ୍କୁଲରେ ଆଗରୁ ନୁହଁ ଖୁସିରାମ ଲୋକଟା ମନ୍ଦ ନୁହେଁ ସ୍ନେହୀ ମଣିଷ ପିଲାଙ୍କୁ ଭାରି ଭଲ ପାଏ ତାର ଖାଲି ଗୋଟିଏ ଦୁର୍ବଳତା ଟିକିଏ ନିଶାପାଣି ଅଭ୍ୟାସ ଅଛି ଅକ୍ଷମ ହେଉ ମଦ ହେଉ ବା ଗଞ୍ଜେଇ ହେଉ ସ୍କୁଲ ବାରଣ୍ଡାରେ ବସି ବସି ଚିଟା ଲାଗୁଥିଲା ସେ ଅକ୍ଷମ ଟାଳୟ ପାଟିରେ ଡାକି ଘୁମାଇବାକୁ ଲାଗିଲା ତା ନିଦ ଭାଙ୍ଗିଲା ଠିକ୍ ଛଅଟା ବେଳକୁ ସେ କାଳ ବିଳମ୍ବ ନ କରି ଆଦେଶ ମୁତାବକ ସ୍କୁଲ୍ ଘରେ ତାଲା ପକାଇ ଦେଲା ତାପରେ ଘରକୁ ଗଲା ରାତି ଗାଡ଼ିରେ ସେ ଚାଲିଗଲା ହଜାରିବାଗ ଗୋଟିଏ ବସ୍ ଓ ଦୁଇଟି ଟ୍ରେନ୍ ବଦଳାଏ ସେଇଠି ତା ଶ୍ୱଶୁର ଘର ରାତି ଆଠଟା ଯାଏ ଯେତେବେଳେ ବର ଯେଉଁ ଘରକୁ ଫେରିଲା ନାହିଁ ତା ବିଧବା ମାଟି ଭାରି ବ୍ୟସ୍ତ ହୋଇପଡ଼ିଲା ପରିସରର ଜଣକୁ ଧରି ଖୋଜାଖୋଜି କଲା ରାସ୍ତାଘାଟ ଦୋକାନ ବଜାର ସାଙ୍ଗସାଥିଙ୍କ ଘର ନଈ ପୋଖରୀ କୂଅ ପାହାଡ଼ ଜଙ୍ଗଲ ସ୍କୁଲକୁ ବି ସ୍କୁଲ୍ ଘରେ ପହଞ୍ଚିଲା ବେଳକୁ ରାତି ବାରଟା ଝାଡ଼ବଣ ସେପାକରେ ଶ୍ମଶାନର ନିଆଁ ଅଧା ଧଳା ଚିତାଟିଏ ମଡ଼ମଡ଼ ଭାଙ୍ଗି ପଡ଼ୁଛି ପାଉଁଶ ହୋଇ ଧୂଆଁ ହୋଇ ପବନରେ ପୋଡ଼ା ମାଂସର ଗନ୍ଧ ସେହି ଆଧିଭକ୍ତିଙ୍କ ଅନ୍ଧାର ଭିତରେ ସ୍କୁଲ ଘରଟି ଆଚ୍ଛନ୍ନ ହୋଇ ରହିଥିଲା ସତେକି ବିପନ୍ନ ଆତଙ୍କରେ ଅଚେତନ ବିଧବା ମା'ଟି ପୁଅକୁ ଡାକିଲା ପାଟିକରି ତା ତଣ୍ଟି ପଡ଼ିଯାଇଥିଲା କାନ୍ଦି କାନ୍ଦି ଡାକି ଡାକି ସ୍କୁଲ ଘର ଭିତରୁ କିଛି ଜବାବ ମିଳିଲା ନାହିଁ ଗଛ କୋରଡ଼ା ଭିତରେ ଚମକି ଉଠି ପଡ଼ୁଥିବା ଶାବକ ପକ୍ଷୀମାନଙ୍କୁ ମା'ମାନେ ପ୍ରବୋଧ ଦେଇ ଶୁଆଇ ପକାଇଲେ ବୁଲା କୁକୁରଟିଏ ଭୁକିଲା ଦୁଇଥର ସ୍କୁଲ ଘରଟି ସତକି ଜାକିଝୁକି ହୋଇଗଲା ଭୟ ଓ ଆଶଙ୍କାରେ ବିବସ ଶିଶୁଟିଏ ଭଳି ଅବା କାନ୍ଦି କାନ୍ଦି ଶୋଇଥିବା ନବଜାତ ପରି ଗହୀର ନିରବତା ଭିତରେ ମହୁଲ ଫୁଲ କେତେଟି ଝଡ଼ି ପଡ଼ିଲେ ଟୋପାଟୋପା ଲୁହ ପରି ବର ଯେଉଁ ନିଖୋଜ ହୋଇଯାଇଥିଲା ସେଦିନ ସଞ୍ଜଠୁ ଯେମିତିକି ମିଳିଯାଉଛି ପବନରେ ଖୁସିରାମ କୌଣସି ସୁରାଗ ଦେବାକୁ ମହଜୁଦ ନଥିଲା ଗାଁରେ ସାଧୁ ପଣ୍ଡିତ ବି ନଥିଲେ ନୀଳଗିରି ଯାଇଥିଲେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଛକଡ଼ି କହିଥିଲା ଆପଣ ଆଜ୍ଞା ଭାବିପାରୁଛନ୍ତି କେମିତି ସେ ପିଲାଟି କଟାଇଥିବ ସେ ଦିନ ଗୁଡ଼ିକ ମଶାଣି ସେପାକ ସ୍କୁଲ ଘର ଭିତରେ ଏକୁଟିଆ କେହି କୁଆଡ଼େ ନାହାନ୍ତି ସାଙ୍ଗରେ ଖାଲି ଭୋକ ଶୋଷ ଭୟ ଓ ଅନ୍ଧାର ବାନା ଗୌଡ଼ କୁଆଡ଼େ କହିଥିଲା ଜାଣିଛ ନା ଲଘୁ ଭାଇନା ଇସ୍କୁଲ ପଛପଟେ ମଶାଣି ସେପାକ ଅନ୍ଧାର ବୁଦାମୂଳରେ ଗୋଟିଏ ପାତାଳି ଭୂତ ବସା କରିଛି ଦିନରେ କାନ୍ଦୁଥାଏ ରାତି ଯାକ ହସୁଥାଏ ଭାବ ଯେମିତି ଛୋଟ ପିଲାଟିଏ ସେଦିନ ବଉଳା ଗାଈଟା ହଜିଯାଇଥିଲା ଖୋଜି ଖୋଜି ସେଇଠି ହାବୁଡ଼ି ଯାଇଥିଲି ଆଉ ମୁଁ ଯାଏ କୁଆଡ଼ିଲୋ ମାଆ ସେଇ ପାତାଳି ତ ଚିଚାରି ପକେଇଲା ଗଁ ଗବ୍ଦରେ ଜାଣି ତ ପାରିବ ନାହିଁ କେଉଁଠି ଆସ୍ଥାନ କରିଛି ଆକାଶରେ ନା ପାତାଳରେ ଦୁଇ ମାସ ପରେ ସ୍କୁଲ ଖୋଲିଥିଲା ଅତି ହୃଦୟ ବିଦାରକ ଥିଲା ସେଦିନର ଦୃଶ୍ୟ ଚଟାନରେ ପଡ଼ିରହିଥିଲା ଗୋଟିଏ ବାଳକର ପଚି ସଡ଼ି ଯାଇଥିବା ଶବ ମଶାଣିର ଅସଂଖ୍ୟ ଶବଗନ୍ଧ ଭିତରେ କ୍ରମଶଃ ବିଲୀନ ହୋଇଯାଇଥିଲା ସେ ଦେହର ଗନ୍ଧ ପିଲାଟି ବଞ୍ଚିବାକୁ ସବୁପ୍ରକାର ଚେଷ୍ଟା କରିଥିଲା ଡାକି ଡାକି ଥକିଯିବା ପରେ ସେ ଚେଷ୍ଟା କରିଥିଲା ଜି ରହିବା ପାଇଁ କୌଣସି ପ୍ରକାର ସେ ସାହିତ୍ୟ ବହିରୁ କେତେ ପୃଷ୍ଠା ଖାଇ ଦେଇଥିଲା ତା ନିଜ ସ୍କୁଲ ପୋଷାକର କେତେକାଂଶ ନିଜ ଦେହର ବିଷ୍ଟା ବି ବଞ୍ଚିବାକୁ କାନ୍ଦି କାନ୍ଦି ପଥର ପାଲଟି ଯାଇଥିବା ବିଧବା ସ୍ତ୍ରୀ ଲୋକଟି ଆଉ ଲୁହ ଗଡ଼ାଇ ନଥିଲା ଲୁହ ଆଉ ଉଦ୍ବୃତ୍ତ ନଥିଲା ତା ଆଖିର ଅଶ୍ରୁଗନ୍ଥିରେ ସେ ଘୁଷରି ଘୁଷିରି ଆସି ବଡ଼ ବଡ଼ ଆଖିରେ ପିଲାଟିକୁ ଦେଖିଥିଲା ଛୁଇଁଥିଲା ତାର ଛିଣ୍ଡା ବହି ଓ ପୋଷାକକୁ ତାର ଗୁହବଳା ହାତକୁ ଛକଟି ମୋତେ କହିଥିଲା ଥରଟିଏ ଆଖି ମଟମଟ କରି ପୁଲିସ୍ ସେମାନଙ୍କୁ ଫାଶୀରେ ଲଟକାଇ ଦେବା ଉଚିତ ଥିଲା ସେ ମାଷ୍ଟରକୁ ଆଉ ସେ ପିଅଲକୁ ପିଅଲକୁ ପାଇବା ଅବଶ୍ୟ ସମ୍ଭବ ନଥିଲା ଖୁସିରାମ ମନକୁ ପାପ ଛୁଇଁଥିଲା ହୁଏତ ସେ ଶ୍ୱଶୁର ଘରେ କେତେଦିନ ରହିବା ପରେ ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା କିନ୍ତୁ ସାଧୁ ପଣ୍ଡିତ ଶ୍ୱଶୁରୀରେ ଉପସ୍ଥିତ ଥିଲେ ସ୍କୁଲ ଖୋଲିବା ଦିନ ସେ ଛିଡ଼ା ହୋଇ ଦେଖିଥିଲେ ଚଟଣୀରେ ପଡ଼ି ରହିଥିବା ପିଲାଟିକୁ ତା ପାଖରେ ନିର୍ବାକ ବସି ରହିଥିବା ମାଆଟିକୁ ପଶୁପରି ନିର୍ବୋଧ ଆଖିରେ ମାଆଟି ଦେଖୁଥିଲା ତା ଚାରିଆଡ଼କୁ ପିଲାଟାର ଦେହକୁ ଛୁଇଁଥିଲା ବହି ବସ୍ତାନୀକୁ ଦେଖୁଥିଲା ଧରିବାକୁ ଚେଷ୍ଟା କରୁଥିଲା ପିଲାଟିର ଗୋହ ଲାଗିଥିବା ହାତକୁ ତା ମୁହଁରେ କିଛି ଭାବ ନଥିଲା ଭାବାନ୍ତର ନଥିଲା ଆଖି ଦୁଇଟା ଥିଲା ପଥର ପରି କଠିନ ଲୋତକ ଶୂନ୍ୟ ସେ ହାତ ବଢ଼ାଇ ଧରିଥିଲା ତଳେ ପଡ଼ିଥିବା ଗଣିତ ବହିଟିକୁ ସେ ବହିଟି ଥିଲା ଅକ୍ଷତ ଖଣ୍ଡିଏ ପୃଷ୍ଠା ସେଥିରୁ ଚିରିନଥିଲା ବହିଟି ଭିତରୁ କିଛି ଖୋଜି ଦେଖିବାକୁ ଚେଷ୍ଟା କଲା ସେ ଶୁଖିଲା ପଥୁରିଆ ଆଖିରେ ତାପରେ ସେ ଫୋପାଡ଼ି ଦେଇଥିଲା ବହିଟିକୁ ସାଧୁପଣ୍ଡିତଙ୍କ ଲକ୍ଷ୍ୟ କରି ସାଧୁପଣ୍ଡିତ ନଈ ପଡ଼ି ଭୈଖଣ୍ଠିକ ହାତରେ ଧରିଲେ ଅନ୍ଧଟିଏ ପରି ଅଣ୍ଡାଳି ଅଣ୍ଡାଳି ମାଟି ତା'ପରେ ଉଠି ପଡ଼ି କୁଆଡ଼ିକ ନଚାହି ଦୌଡ଼ିବାକୁ ଲାଗିଥିଲା ରାସ୍ତା ଉପରେ ପଣ ଭିତରକୁ ଅଜଗର ପରି ଲମ୍ବି ଯାଇଥିବା ରାସ୍ତାରେ ପଛେ ପଛେ ବାଟ ବଣା ହୋଇଯାଇଥିବା ପରି ପାଦ ଗଣି ଗଣି ସାଧୁପଣ୍ଡିତ ଚାଲିଥିଲେ ସେହି ଜଙ୍ଗଲ ରାସ୍ତାରେ ଜଙ୍ଗଲ ଭିତରେ ଗୋଟିଏ ଲଣ୍ଡା କୂଅ ଭିତରେ ଗଳି ପଡ଼ିଥିବା ମାଟିର ମଲାଦେହ ମିଳିଥିଲା ଦିନକ ପରେ ସେଦିନ ସାଧୁପଣ୍ଡିତ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ସ୍ଥିର ବିମୁଢ଼ ବଳହୀନ ଗଣିତ ବହିର ପ୍ରଶ୍ନ ଚିହ୍ନଟିଏ କରି ଆଶା କରୁଛି ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ରହିଲି ନମସ୍କାର